ପାଣିଟା କେମିତି ଲାଗୁଛି? ଏକ ନମ୍ବର। ସେଇଠୁ ବା କ'ଣ ବାନ୍ତି ବାନ୍ତି କରିବେ ନା କ'ଣ? ମୁଁ କେତେ ପରିଶ୍ରମ କରିକି ନେମ୍ବୁ କାଟିଲି। ଏବେ ହାତୀଟା ଦେଖାଯାଉନି। ଏଇ ଦବା ବୋଲା ମୁଁ ନାକି ଯିବି ନାକି ବାଣ୍ଟୁତା ଗୋଳେଇ ଗୋଳେଇ ବାଣ୍ଟୁତା ଲାଷ୍ଟକୁ ଚାଟିକି ଯିବୁ। ପଣାରେ ପୁଣି ଉପର ତଳା ଅଛି। ଲୋଭ ଛାଡୁନି ଲୋଭ ଛାଡୁନି ଲୋଭ ଛାଡୁନି। କ'ଣ ହୁଏ ଜଗା ଯାଉନି କିରେ? କିଛି ନ କହି ପିଉଛି ସେ ହଉଛି ଗୋଟିଏ ପିଲା ନେପ। ମୁଁ ପିଇ ଭାଇ 10 ଟଙ୍କା ଦେଇ 10 ଗ୍ଲାସ।